ଛେଳି ଚରାଇ ଆଣୁଛନ୍ତି। ଏଠି କାଠ ଜଣେ ସାଇକେଲରେ ଧରିକି ଯାଉଛି। ବହୁତ ଭଲ ଲାଗେ। ମୁଁ ଡ୍ୟାନ୍ସ କରିବି ଏଠି। ପାଠ ପଢ଼ିବି। ଭଲ କାମ କଲେ ଭଲ ସମସ୍ତେ। ଆମ ଏଇ ବର୍ଷ ଆଶ୍ୱିନ ପୂର୍ଣ୍ଣମୀ ଦିନ ଆମ ଗାଁରେ ପାରାୟଣ ହୋଇଥିଲା। ଆଉ ସମସ୍ତେ ମିଶି ଗାଁ ଯାକ କରିଥିଲେ। ଆମେ ମଧ୍ୟ କହିଥିଲୁ ଏବଂ ମୋ ବାପା ପୂଜା କରିଥିଲେ ଏବଂ ଏହିପରି ଭାବରେ ଚାଲିଥିଲା। ପାରାୟଣ ପୂର୍ଣ୍ଣମୀ ପଛ ଦିନ ଏ ଗାଁ ଲୋକେ ଏକଜୁଟ ହୋଇ ଆମକୁ ଅହଙ୍କାର କଲେ ଓ ଆମ ପାରାୟଣ ଆମକୁ ଗାଁ ଯଜମାନି ଛଡ଼ାଇ ଦେଲେ। ଏବେ ଖୋଲି ଗାଁରୁ ଆସୁଛି ତ୍ରିପାଠୀ ଘର କରୁଛନ୍ତି। ଏଇଟା ମୋତେ ଭଲ ଲାଗୁନି ଜମା। ସେମାନେ କରୁଥିଲେ ତାଙ୍କ ଗାଁଟା ଛାଡ଼ି ଆମ ଗାଁକୁ ଆସୁଛନ୍ତି କରି। ଏଇଟା ମୋତେ ଜମା ବି ଭଲ ଲାଗୁନି। ଗାଁ ଲୋକ ମଧ୍ୟ ଏହା ଅନ୍ୟାୟ କରୁଛନ୍ତି। ପସ୍ତାଇ ହେବେ ନିଶ୍ଚୟ। କାମ କାର୍ଯ୍ୟ ଠିକ୍ ହିସାବରେ କରିବ ଆଉ କହିବ। ଯେତେବେଳେ ଏମାନେ ଆସିବେ କଥାବାର୍ତ୍ତା ଠିକ୍ ହିସାବରେ କରିବେ ଆଉ ଠିକ୍ ହିସାବରେ କାର୍ଯ୍ୟକାରିତା ହୋଇପାରିବ। ଏହା ହିଁ ମୋର ଆଶା। ପୁଣି ଆମକୁ ଆମ ଯଜମାନି ଫେରାଇ ଦେବେ ବୋଲି ମୋର ଆଶା ଅଛି। ଯେଉଁ ଭାଇମାନେ ଏ ଭିଡ଼ିଓଟିକୁ ଦେଖିବେ ନିଶ୍ଚୟ କହିବେ ଗାଁ ଲୋକଙ୍କୁ ଆପଣ ଏମାନଙ୍କ ପ୍ରତି ଅନ୍ୟାୟ କରିଛନ୍ତି। ଏହା କେବେ ସମ୍ଭବ ନୁହେଁ। ତମେ ତାଙ୍କୁ ତାଙ୍କ ଯଜମାନି ଫେରାଇ ଦିଅନ୍ତୁ ଆଉ ଗାଁରେ କରନ୍ତୁ କହିବେ। ଏହା ହିଁ ମୋର। ଆଉ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ ସବୁ କିଛି କରିବେ। ଏହା ହିଁ